ଆରେ ହରି, ଏମିତି ବ୍ୟସ୍ତ ହେଇ କୁଆଡ଼େ ଯାଉଛୁ? ଟିକି ମାଉସୀ, ନମସ୍କାର। କ'ଣ କରିବି କହିଲେ? ଘରେ ଆମର ମୁନାଟାକୁ କୋଭିଡ ହେଇଯାଇଛି। ଓହୋ, ଦେଖ, ତୁ ଆଦୌ ବ୍ୟସ୍ତ ହେନି। ଛୁଆକୁ କୋଭିଡ ହେଲେ ମଧ୍ୟ ଅନେକଙ୍କୁ ଖୁବ୍ ସାମାନ୍ୟ ସ୍ତରରେ ହେଇଥାଏ। ଘରେ ଅଲଗା ରହି ଅଳ୍ପ କିଛି ଚିକିତ୍ସା ଦ୍ୱାରା 10 ଦିନ ଭିତରେ ଭଲ ହେଇଯାଏ। କୋଭିଡରେ ଆମ ମୁନା କ'ଣ ସବୁ ଔଷଧ ଖାଇବ, ସେଥିପାଇଁ ଆଶା ଦିଦିଙ୍କୁ ଆଣିବା ପାଇଁ ଯାଉଥିଲି। ହଉ, ତୁ ଆଶା ଦିଦିଙ୍କୁ ନେଇକି ଆସେ, ମୁଁ ତୋ ଘରକୁ ଯାଉଛି। ମୀନା, ମୀନା, ଘରେ ଅଛୁଟି? ହଁ ଟିକି ମାଉସୀ, ପୁଅକୁ ମୋର କୋଭିଡ ହେଇଯାଇଛି। କ'ଣ କରିବି କହିଲେ? ହଁ, ହରି ମତେ ଆସିଲା ବେଳେ କହିଲା। ତୁ ବ୍ୟସ୍ତ ହେନି ମ, ଆମ ମୁନାର କିଛି ହବନି। ଔଷଧ ଆଉ ଏକାନ୍ତ ବାସ ଦ୍ୱାରା ଆମ ମୁନା ଶୀଘ୍ର ଭଲ ହେଇଯିବ। ତୁ ଶୁଣ, ମୁଁ ଯାହା କହୁଛି। ତୁ ଏବେ ତାକୁ ବାହାରକୁ ଖେଳିବାକୁ ନ ଛାଡ଼ି ଘରେ ରଖ। ଭଲ ପବନ ଚଳାଚଳ କରୁଥିବା ଗୋଟେ ଭଲ ବଖରାରେ ତାକୁ ଅତି କମ୍ରେ 10 ଦିନ ପାଇଁ ରଖ। ଅଲଗା ଏକ ପାଇଖାନା ବ୍ୟବହାର କରିପାରିଲେ ତ ଆହୁରି ଭଲ ହବ। କେବଳ ତମେ ବାପା ମା ବା ଆଉ କିଏ ଘରର ଲୋକ ତାର ଦେଖା ଚାହାଁ କର। କିନ୍ତୁ ହଁ, ମୁନାକୁ ଏକୁଟିଆ ଘର ଭିତରେ ଛାଡ଼ି ଦେଇ ତାକୁ ଏକା କରିଦବନି, ହେଲା? ତା ସାଙ୍ଗରେ ମଝିରେ ମଝିରେ କଥାବାର୍ତ୍ତା କର। ଏଇ ତ ହରି ଆଶା ଦିଦିଙ୍କୁ ନେଇ ଆସିଲାଣି। ଚିନ୍ତା କରନି, ଏବେ ଆଶା ଦିଦି ତମକୁ ସବୁ ବୁଝେଇ ଦେବେ। ଶୁଣ ମୀନା, ଛୁଆକୁ ଜ୍ୱର ଥିଲେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ପାରାସିଟାମଲ ବଟିକା ଦେବ। କାଶ ହେଉଥିଲେ ଉଷୁମ ଲୁଣ ପାଣି ଗଳଗଳ କରିବା ପାଇଁ ତାକୁ ଦେବ। ଦେଖିବ ଯେମିତି ପ୍ରଚୁର ପାଣି ସେ ପିଇବ। ସିଝା ପାଣି ହେଲେ ଆହୁରି ଭଲ। ଏହା ସହିତ ସହଜରେ ହଜମ ହେଉଥିବା ପୁଷ୍ଟିକର ଖାଦ୍ୟ ଅଳ୍ପ ଅଳ୍ପ କରି ବାରମ୍ବାର ତାକୁ ଦେଇପାରିବ। ଦିନରେ ଚାରିଥର ତା ଦେହରେ ଜ୍ୱର, ଅମ୍ଳଜାନର ସ୍ତର, ନିଶ୍ୱାସ ପ୍ରଶ୍ୱାସର ସ୍ତର ମଧ୍ୟ ପରୀକ୍ଷା କରିବ। କିନ୍ତୁ ଆଶା ଦିଦି, ମୁନାର ଯତ୍ନ ନେଉ ନେଉ ଯଦି ଆମକୁ କୋଭିଡ ହେଇଗଲା ତେବେ? ଛୁଆକୁ ଯଦି କୋଭିଡ ହେଇଛି, ତାର ଯତ୍ନ ନେଉଥିବା ବାପା ମା ମଧ୍ୟ ମାସ୍କ ପିନ୍ଧିବା ଆବଶ୍ୟକ। ନିୟମିତ ହାତ ଧୋଇବା ସହିତ ନିଜକୁ ପୃଥକ କରି ରଖିବା ନିହାତି ଆବଶ୍ୟକ। ଏହି ସମୟରେ ବାପା ମାଙ୍କ ଦେହରେ ଜ୍ୱର, ଗନ୍ଧ ଓ ସ୍ୱାଦରେ ପରିବର୍ତ୍ତନ ହେବା ଆଦି କୋଭିଡ ସଂକ୍ରମଣର ଲକ୍ଷଣ। ତେଣୁ ତମେ ମଧ୍ୟ ଏହିସବୁ କଥା ଉପରେ ବିଶେଷ ଧ୍ୟାନ ଦେବ। କୋଭିଡ ପଜିଟିଭ ଥିବା ଛୁଆ ଯଦି ଦ୍ରୁତ ନିଶ୍ୱାସ ନେଉଛି ବା ଅଣନିଶ୍ୱାସୀ ହେଉଛି, ଛାତି କେଞ୍ଚୁଛି, ଘଡ଼ଘଡ଼ ହେଉଛି, କମ୍ପ ଆସୁଛି, ବାନ୍ତି କରୁଛି, ଆଦୌ ଖାଉନି କିମ୍ବା ଅତ୍ୟଧିକ ନିସ୍ତେଜ ହେଇଯାଉଛି, ତାହେଲେ ଏସବୁ ବିପଦର ସଂକେତ ବୋଲି ଜାଣ। ଆମକୁ ତୁରନ୍ତ ନିକଟସ୍ଥ ଏଏନ୍ଏମ୍, ଅଙ୍ଗନବାଡି ଦିଦି କିମ୍ବା ଆଶାକର୍ମୀକୁ ଜଣାଇ ସାହାଯ୍ୟ ନେବାକୁ ପଡ଼ିବ। ନହେଲେ 104 ନମ୍ବରକୁ ଫୋନ୍ କଲେ ମଧ୍ୟ ପରାମର୍ଶ ମିଳିବ। ସବୁ ମନେ ରଖିଲ ତ ହରି ଆଉ ମୀନା? ଆଶା ଦିଦିଙ୍କର ସବୁ କଥା ମାନି ଚାଲିଲେ ଆମେ ସମସ୍ତେ କୋଭିଡର ଏଇ ଲଢ଼େଇରେ ବିଜୟୀ ହେବା। ଏବେ ଯାଅ, ମୁନାର ଯତ୍ନ ନିଅ। ହଁ।